ଆଜିକୁ 20 ବର୍ଷ ହେଇଗଲା। ସେ ସମୟର ଯେଉଁ ଗାଣ୍ଡୁ ସରକାର ଥିଲା, ନିରୀହ ଆଦିବାସୀ ମାନଙ୍କ ଉପରେ ବଳ ପ୍ରୟୋଗ କରି ସେଦିନ 14 ଜଣ ନିରୀହ ଆଦିବାସୀଙ୍କର ମୃତ୍ୟୁବରଣ ହେଇଥିଲା। ଆଜିକି 20 ବର୍ଷ ବିତି ଯାଇଛି। ସେ ଦୁଃଖଦ ଘଟଣା ମନେ ପଡ଼ିଲେ ମୋ ହୃଦୟ ସ୍ପନ୍ଦନ ହେଇଯାଏ। ଆଜି କଳିଙ୍ଗନଗରରେ ଟାଟା ଷ୍ଟିଲ୍ 20 ବର୍ଷ ଏଇ ଆଦିବାସୀ ମାନଙ୍କର ଆଜି ସ୍ମୃତି ସଭା ଚାଲିଛି। ଆଜ୍ଞା, ଆଜିର ଦିନଟି ଆମ କଳିଙ୍ଗନଗର ନୁହଁ, ସମଗ୍ର ଭାରତବର୍ଷ ପାଇଁ ଗୋଟେ କଳା ଦିବସ। ସେ ସମୟରେ ମୁଁ ପାଠ ପଢ଼ୁଥାଏ। ଆଜିକୁ 20 ବର୍ଷ ହେଇଗଲା। ସେ ସମୟର ଯେଉଁ ଗାଣ୍ଡୁ ସରକାର ଥିଲା, ନିରୀହ ଆଦିବାସୀ ମାନଙ୍କ ଉପରେ ବଳ ପ୍ରୟୋଗ କରି ସେଦିନ 14 ଜଣ ନିରୀହ ଆଦିବାସୀଙ୍କର ମୃତ୍ୟୁବରଣ ହେଇଥିଲା। ଆଜିକି 20 ବର୍ଷ ବିତି ଯାଇଛି। ସେ ଦୁଃଖଦ ଘଟଣା ମନେ ପଡ଼ିଲେ ମୋ ହୃଦୟ ସ୍ପନ୍ଦନ ହେଇଯାଏ। ଆଜି କଳିଙ୍ଗନଗରରେ ଟାଟା ଷ୍ଟିଲ୍ 20 ବର୍ଷ ଏଇ ଆଦିବାସୀ ମାନଙ୍କର ଆଜି ସ୍ମୃତି ସଭା ଚାଲିଛି। ମୁଁ ଆପଣମାନଙ୍କ ମାଧ୍ୟମରେ ଟାଟା ଷ୍ଟିଲ୍କୁ ଅନୁରୋଧ କରୁଛି। ଟାଟା ଷ୍ଟିଲ୍ ଦେଶ ସ୍ୱାଧୀନ ହୋଇନଥିଲା, ସୁକିନ୍ଦା ଅଞ୍ଚଳରେ ବିଜନେସ୍ କରିବାକୁ ଆସିଥିଲା ଏବଂ ଆମେ ଯାହା ଶୁଣିଛୁ ବା ଆମେ ଯାହା ପଢ଼ିଛୁ, 100 ବର୍ଷ ଟାଟା ଷ୍ଟିଲ୍ ସୁକିନ୍ଦାରୁ ମାଇନିଂ ଉତ୍କୋଳନ କରିବାର ରେକର୍ଡ ହେଇଛି ଏବଂ 100 ବର୍ଷ ବିତି ଯାଇଛି ଏବଂ ନୂଆ ଲିଜ୍ ଆସିଛି। ବର୍ତ୍ତମାନ ସୁକିନ୍ଦା ଅଞ୍ଚଳରେ ସବୁଠାରୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଟାଟା ଷ୍ଟିଲ୍ ଅଟେ ଏବଂ ଆପଣ ଦେଖିଥିବେ, 2-3 ବର୍ଷ ତଳେ ନୀଳାଞ୍ଚଳକୁ ବିଡ୍ ମାଧ୍ୟମରେ ମଧ୍ୟ ଟାଟା ଷ୍ଟିଲ୍ ଅକ୍ତିଆର କରିଛି। କେଉଁଝର ବାମୁଣୀପାଳ ଅଞ୍ଚଳରେ ମଧ୍ୟ ଟାଟା ଷ୍ଟିଲ୍ର ଏକ ଫେରୋକ୍ରୋମ୍ ପ୍ଲାଣ୍ଟ ଅଛି। ଟାଟା ଷ୍ଟିଲ୍ ବର୍ତ୍ତମାନ ଓଡ଼ିଶାରେ ସବୁଠାରୁ ଯଦି ଅଧିକ ପ୍ଲାଣ୍ଟ ଥାଏ, ତାହେଲେ ଟାଟା ଷ୍ଟିଲ୍ର ସେ ହେଉଛି ବର୍ତ୍ତମାନ କଳିଙ୍ଗନଗର। ଆପଣ ଦେଖିବେ, ଓଡ଼ିଶାରେ କଳିଙ୍ଗନଗର ବର୍ତ୍ତମାନ ପୁରା ଓଡ଼ିଶାର ନୁହଁ, ଭାରତର ନୁହଁ, ଇସ୍ପାତର ରାଜଧାନୀ। ମୁଁ ଆପଣମାନଙ୍କ ମାଧ୍ୟମରେ ଟାଟା ଷ୍ଟିଲ୍କୁ ଅନୁରୋଧ କରୁଛି ଯେ ଜାମସେଦପୁର କହିଲେ ଯେମିତି ଟାଟା ଷ୍ଟିଲ୍କୁ ବୁଝାଯାଏ, ଯେ କଳିଙ୍ଗନଗରକୁ ବର୍ତ୍ତମାନ ଟାଟା ଷ୍ଟିଲ୍ ଜାମସେଦପୁରର ସହର ଗଢ଼ି ତୋଳିବାର ଅଛି। ସେ ଅଞ୍ଚଳର ଜମିହରା ବିସ୍ଥାପିତ ମାନଙ୍କୁ ପ୍ରଥମେ ପ୍ରାଧାନ୍ୟ ଦେବାର ଅଛି। ପରିବେଶ ପ୍ରତି ସଚେତନ କରିବାକୁ ସମସ୍ତ ସାଙ୍ଗରେ ମିଳି ସେ ଆଞ୍ଚଳିକ ଭୌଗୋଳିକ ପରିସ୍ଥିତି, ଆମ ପାଖରେ ମହାଗିରି ହଉ, ସୁନାଧାର ପାହାଡ଼ ହଉ, ବର୍ଷୁଳି ପାହାଡ଼, ଟମଙ୍କାରୁ ମହାଗିରି ପର୍ଯ୍ୟନ୍ତ ଲମ୍ବା ପ୍ରଶସ୍ତ ଅସ୍ତି ଏବଂ ଆଗରେ ପୁଣ୍ୟତୋୟା ବ୍ରାହ୍ମଣୀ ନଦୀ ଅଛି। ସେ ଅଞ୍ଚଳର ଭୌଗୋଳିକ ଜନସଂଖ୍ୟାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ଅଛି। ଆମେ ଯଦି ଦେଖିବାକୁ ଯିବା, ଜାମସେଦପୁରକୁ କହିଲେ ବର୍ତ୍ତମାନ ସାରା ଭାରତବର୍ଷ ବୁଝାଯାଏ। ସେ ଅଞ୍ଚଳକୁ ଏକ ଫୁଟବଲ ଏକାଡେମୀ କରିବାକୁ ମୁଁ ଟାଟା ଷ୍ଟିଲ୍କୁ ଅନୁରୋଧ କରୁଛି। ସେ ଅଞ୍ଚଳର ଯୁବକ ଯୁବତୀମାନେ, ବିଶେଷ କରି ଯେଉଁମାନଙ୍କର ବିସ୍ଥାପିତ ପରିବାର, ତାଙ୍କୁ ସଦାସର୍ବଦା ତାଙ୍କ ସୁଖ ଦୁଃଖରେ ସାଥୀ ହେଇ ସେମାନଙ୍କର ଜୀବିକା ଅର୍ଜନ, ଖାଲି ଯେ ନିଯୁକ୍ତି କରିକି ପିଲାମାନଙ୍କୁ ଟାଟା ଷ୍ଟିଲ୍ ହବ ନାହିଁ, ସେମାନଙ୍କର ଚାଲିଚଳନ ସହିତ ଆଦିବାସୀ ପରମ୍ପରାକୁ ସବୁଦିନକୁ ମାନ ଦେବାକୁ ଟାଟା ଷ୍ଟିଲ୍ ଆଗେଇ ଆସିବା ଦରକାର। ଟାଟା ଷ୍ଟିଲ୍ ଫାଉଣ୍ଡେସନ ଟିଏସ୍ପି ମାଧ୍ୟମରେ ସେଠି ଭୂତଳ ଜଳକୁ ସଂରକ୍ଷଣ କରିବାକୁ 350ରୁ 400 ପୋଖରୀ କଲାଣି ଏବଂ ଦାନଗଦିରେ ମଲ୍ଟି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର କରିଛି, ଗାଁ ଗାଁରେ ଅଙ୍ଗନବାଡ଼ି କରିଛି। କିନ୍ତୁ ଏତିକି ପ୍ରଯୁକ୍ତ ନୁହଁ। ଆଗକୁ ନୂଆ ପିଢ଼ି ଆସିଛନ୍ତି। ବର୍ତ୍ତମାନ ଯୁବକ, ବିଶେଷ କରି ଯୁବକ ଯୁବତୀ ମାନଙ୍କର ଆଶା ଥାଏ ଯେ ଆମ ଅଞ୍ଚଳରେ ଗୋଟେ ଇଣ୍ଡଷ୍ଟ୍ରି ହେଲେ ଆମେ ନିଯୁକ୍ତି ପାଇବୁ। ସେଥିପାଇଁ ସେ ଅଞ୍ଚଳର ବେକାର ଯୁବକ ଯୁବତୀ ବର୍ତ୍ତମାନ ଜବ୍ ନ କରିବା ଫଳରେ ବାହାରକୁ ବି ଯାଉଛନ୍ତି। କିନ୍ତୁ ସମସ୍ତଙ୍କୁ ଆଇଟିଆଇ ହଉ, ଡିପ୍ଲୋମା ହଉ କି ଡିଗ୍ରୀ ହଉ, ଏମବିଏ ହଉ, ସେ ଅଞ୍ଚଳର ଯେଉଁମାନେ ପାଠଶାଠ ପଢ଼ି ବେକାର ହେଉଛନ୍ତି, ତାଙ୍କୁ ଟାଟା ଷ୍ଟିଲ୍ ଯେକୌଣସି ମାଧ୍ୟମରେ ନିଯୁକ୍ତି ପ୍ରଦାନ କରୁ। ଏକ ଟାଟା ଷ୍ଟିଲ୍ ବର୍ତ୍ତମାନ ଆପଣ ଦେଖିବେ ନୀଳାଞ୍ଚଳକୁ ଗ୍ରହଣ କଲା ପରେ ବହୁତ ସେ ଅଞ୍ଚଳର ବିକାଶ ସହିତ ବହୁତ ଲୋକଙ୍କର ସ୍ୱପ୍ନ ଅଛି ଯେ ସେ ଅଞ୍ଚଳ, ଆମେ ସେ ଅଞ୍ଚଳରେ କିଛି ବିଜନେସ୍ କରିବୁ। ଟାଟାର ଯୋଉ ଲଜିଷ୍ଟିକ ପାର୍କ ଅଛି, ତାକୁ ତୁରନ୍ତ କାର୍ଯ୍ୟକ୍ରମ କରନ୍ତୁ। ଯୋଉମାନେ ଭିଟାମାଟି ହରାଇଛନ୍ତି, ଜମି, ଜଳ, ଜଙ୍ଗଲ ଯାଇଛି, ସେ ଅଞ୍ଚଳର ଆଦିବାସୀ ମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ କହିଛି। ଚତୁର୍ଥରେ, ସେ ଅଞ୍ଚଳର ଇକୋ ଟୁରିଜମ, ବିଶେଷ କରି ନଗଡ଼ା ହଉ, ବର୍ଷୁଳି ହଉ, ଟମକା ହଉ, ଏ ଦିଗରେ ଟାଟା ଷ୍ଟିଲ୍ ଯେପରି ଉନ୍ନତ ମାନର, ଖାଲି ଗଛ ତ ଲଗେଇଲେ ହବ ନାହିଁ, ନୂତନ ଚିଡ଼ିଆଖାନା କରିବାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ପ୍ରସ୍ତାବ ଦେଇଛି। ବିଶେଷ କରି ଯୋଉ ନଗଡ଼ାର କଥା ହେଉଛି, ତାକୁ ଇକୋ ଟୁରିଜମର ପାର୍କ କରାଯାଇ ସେ ଅଞ୍ଚଳର ବାସବାସ କରୁଥିବା ତାଙ୍କ ବା ଚଳୁଥିବା ଲୋକଙ୍କର କିପରି ଜୀବନଶୈଳୀ ଆଧୁନିକ ହେଇପାରିବ ପାଇଁ କରିଛି, ମଧ୍ୟ ଆଲୋଚନା କରିଛି। ପଞ୍ଚମରେ, ଟାଟା ଷ୍ଟିଲ୍ ଆଗକୁ ସିଏସ୍ଆର୍ ମାଧ୍ୟମରେ ସମସ୍ତ, ମୁଁ ଆଶା କରୁଛି ଆପଣଙ୍କ ମାଧ୍ୟମରେ, ସୁକିନ୍ଦାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତକୁ ସିଏସ୍ଆର୍ ରେ ନଉ। ଆମର ସୁକିନ୍ଦାରୁ ପିଙ୍ଗଲ ଭିତରେ ଦେଖିଲେ, ପିଙ୍ଗଲ, ହାତୀବାରି, ହରିପୁର, ମୁଁ ଆହୁରି ଏମିତି କେତେ ପଞ୍ଚାୟତ ଅଛି, ସିଏସ୍ଆର୍ ମାଧ୍ୟମରେ ତାକୁ କମ୍ପାନୀ ମାନେ ଗ୍ରହଣ କରୁନାହାନ୍ତି। କିନ୍ତୁ ମୁଁ ଆପଣମାନଙ୍କ ମାଧ୍ୟମରେ କହୁଛି, ସେ ଅନୁସାରେ ସିଏସ୍ଆର୍ ଗ୍ରହଣ କରୁ, ନୂତନ ନିଯୁକ୍ତି କରୁ, ପିଲାମାନଙ୍କୁ ସ୍କିଲ୍ର ଟ୍ରେନିଂ। ଦାନଗଦିରେ ସ୍କିଲ୍ ସେଣ୍ଟର ଖୋଲା ଯାଇଛି, ତାକୁ ୱାର୍ଲଡ କ୍ଲାସର, ଯେପରି କେନ୍ଦ୍ର ସରକାର ମାଧ୍ୟମରେ ନୂଆ ନୂଆ ସ୍କିଲ୍ ଆସୁଛି, ସେ ପିଲାଙ୍କୁ ଟ୍ରେନିଂ ଦିଆଯାଇ, ବିଶେଷ କରି ସେ ଅଞ୍ଚଳର ଗମନାଗମନ ସୁବିଧା ସବୁ କ୍ଷେତ୍ରରେ ଟାଟା ଷ୍ଟିଲ୍ ହାତ 100ରୁ 110% ବଢ଼ାଉ। ପ୍ରଥମେ ସେ ଅଞ୍ଚଳର ବେକାର ଯୁବକ ଯୁବତୀ, ଯେଉଁମାନେ ପାଠ ପଢ଼ି ଯାଇଛି ବେକାର, ସେମାନଙ୍କର ନିଯୁକ୍ତି ମିଳୁ ଏବଂ ଯେଉଁ ଶହୀଦ ହେଇଯାଇଥିଲେ, ତାଙ୍କୁ ଆପଣମାନଙ୍କ ମାଧ୍ୟମରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାଙ୍କ ପରିବାରକୁ, ତାଙ୍କ ସହିତ କିଭଳି ଅତ୍ୟାଚାର ନ ହେବ। ଜମି, ଜଳ, ଜଙ୍ଗଲ ପାଇଁ ଦୀର୍ଘ ଦିନ ହେବ ଆଦିବାସୀ ଯୁଗେ ଯୁଗେ ସଂଘର୍ଷ କରୁଛନ୍ତି। ତାଙ୍କ ସାଙ୍ଗରେ ମିଶି ଆମେ ହାତକୁ ହାତ ଦେଇ ଆଗକୁ ବଢ଼ିବା, ଏହା ଆପଣମାନଙ୍କ ମାଧ୍ୟମରେ ମୁଁ ଟାଟା ଷ୍ଟିଲ୍କୁ ଅନୁରୋଧ କରୁଛି। ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ ଦଉଛି। କାହିଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟ ଘର ୟୁଏଲଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।